ଯେଉଁ ମାଆକୁ ସମ୍ମାନ ବୋଲି କହୁଛନ୍ତି ଆମ ସରକାର, ଯେଉଁ ଘଣ୍ଟି ବାଡ଼ଉଛନ୍ତି ମାଆକୁ ସମ୍ମାନ, ମାଆକୁ ସମ୍ମାନ, ଏଟା ଟଙ୍କିକିଆ ଚାଉଳରେ ତାଙ୍କର ସମ୍ମାନ, କିନ୍ତୁ ମଣିଷ ପ୍ରକୃତ ମାଆକୁ ସେ ସମ୍ମାନ ଦେଇ ଜାଣନ୍ତିନି। ଆମର ବିଧାୟକ ଯେଉଁ ସମ୍ବିତ ରାଉତରାୟ ଯେଉଁ ଅଛନ୍ତି, ସେ ମୋତେ ଗାଳି ଗୁଲଜ କରିଥିଲେ ଏଇ ମିଡ଼ିଆ ମାଧ୍ୟମରେ। ସରକାର ଆମ ପାଇଁ କ'ଣ ବୁଝିଲେ? ମୋ ପାଇଁ ମାଆକୁ ସମ୍ମାନ ବୁଝିଲେ ନା? ମାଆକୁ ହରେଇଲେ, ତା ପାଖରେ ମୋତେ ନେଇକି ତାକୁ ବିକ୍ରି କଲେ, ଏଇ ହେଉଛି ମାଆକୁ ସମ୍ମାନ? ମୋର ଅଭିଯୋଗ ଏଇଆ ଯେ ମୋ ଦେଢ଼ୁସୁରକୁ ମାରିଦେଲେ, ଯେଉଁ ମରଣ ଯାହାକି ଭଗବାନ ହେଲେ ବି ଧୈର୍ଯ୍ୟ ଧରିପାରିବେନି ସେ ଯେଉଁ ମରଣ, ସେ କଥା ତ ଗଲା, ନ୍ୟାୟ ମିଳିଲାନି। ମୋ ସ୍ୱାମୀ ଶାଶୁ ମୋ ଦେଢ଼ୁସୁରକୁ ଜେରରେ ରଖିଲେ ବିନା ଅପରାଧରେ ବି, ସିଏ ଗଲା। ଏବେ ଆମକୁ ବାସନ୍ଦ କରା ଦିଆଯାଇଛି ଗାଁରୁ, ଆମେ ଅଲଗା ଆସିକି ରହୁଛୁ, ଥାନାକୁ FIR ବି ଦିଆହେଇଛି, ସେ ବିଷୟରେ କିଛି ବି ବୁଝୁନାହାନ୍ତି। ଯେଉଁ ମାଆକୁ ସମ୍ମାନ ବୋଲି କହୁଛନ୍ତି ଆମ ସରକାର, ଯେଉଁ ଘଣ୍ଟି ବାଡ଼ଉଛନ୍ତି ମାଆକୁ ସମ୍ମାନ, ମାଆକୁ ସମ୍ମାନ, ଏଟା ଟଙ୍କିକିଆ ଚାଉଳରେ ତାଙ୍କର ସମ୍ମାନ, କିନ୍ତୁ ମଣିଷ ପ୍ରକୃତ ମାଆକୁ ସେ ସମ୍ମାନ ଦେଇ ଜାଣନ୍ତିନି। ଆମର ବିଧାୟକ ଯେଉଁ ସମ୍ବିତ ରାଉତରାୟ ଯେଉଁ ଅଛନ୍ତି, ସେ ମୋତେ ଗାଳି ଗୁଲଜ କରିଥିଲେ ଏଇ ମିଡ଼ିଆ ମାଧ୍ୟମରେ। ସରକାର ଆମ ପାଇଁ କ'ଣ ବୁଝିଲେ? ମୋ ପାଇଁ ମାଆକୁ ସମ୍ମାନ ବୁଝିଲେ ନା? ମାଆକୁ ହରେଇଲେ, ତା ପାଖରେ ମୋତେ ନେଇକି ତାକୁ ବିକ୍ରି କଲେ, ଏଇ ହେଉଛି ମାଆକୁ ସମ୍ମାନ?